ଯେତେବେଳେ ଷ୍ଟ୍ରାଇକ୍ କରୁଥିଲେ, ଅନଶନ କରୁଥିଲେ, ରାସ୍ତା ରୋକ କରୁଥିଲେ ଯେ ଧାନ ଦରକୁ ଆପଣମାନେ 2900 ଟଙ୍କା କରନ୍ତୁ, ସେତେବେଳେ ଆପଣମାନେ ଯାଇଥିଲେ କୁଆଡେ? କଣ ପାଇଁ 2900 ଟଙ୍କା ନ କରି ସେ 2100 ଥିଲେ? ଆଉ ବର୍ତ୍ତମାନ ଭୋଟ ଆସିଛି, ଲୋକମାନଙ୍କୁ ଭୋଟ ଦେଇକି ନେବା ପାଇଁ ଆମେ ଧାନ ଦର ବଢେଇ ଦବୁ। ତ ଆଉ ଗୋଟେ କଥା ଆପଣମାନଙ୍କର ମନେ ଥିବ, 2014 ମସିହାରେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଆସି କ୍ଷମତାକୁ ଆସିଲେ, ସେତେବେଳେ ଆପଣମାନଙ୍କୁ କହିଥିଲେ, ଏ ମା ମାନଙ୍କୁ କହିଥିଲେ, ଏ ଜେରକ୍ସ ଦୋକାନ ଆଉ କାଗଜ ଅଭାବ ରହିଲା ନାହିଁ, ଯେ ଜନ ଧନ ଯୋଜନାରେ ଜିରୋ ଆକାଉଣ୍ଟରେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ। ସିଏ 15 ଲକ୍ଷ ଟଙ୍କା କିଏ ପାଇଲା? କୁଆଡେ ଗଲା? ସେ ଟଙ୍କାକୁ ନରେନ୍ଦ୍ର ମୋଦିଙ୍କର ପରିବାର ଲୋକ ନିରବ ମୋଦି ନେଇକି ବାହାରକୁ, ଫରେନକୁ ପଳେଇଲେ। ହଜାର ହଜାର କୋଟି ଟଙ୍କା ନେଇକି ପଳେଇଲେ। ସେ ଟଙ୍କାରେ ଆମେ ଟଙ୍କାର ଉପକାର ପାଇଲେନି। ଏଇ ହଉଛି ସେମାନଙ୍କର ପ୍ରତିଶ୍ରୁତି। ଯେଉଁ ବିରୋଧୀ ଦଳମାନେ କୌଣସି କାର୍ଯ୍ୟ କିଛି କରିନାହାନ୍ତି, ଯେଉଁଟାକି ସେମାନେ ଗୋଟେ ମୁଦ୍ଦା ରଖିବେ ଯେ ଏଇ ଏଇ କାର୍ଯ୍ୟ କରୁଛୁ, ଆମକୁ ଭୋଟ ଦିଅନ୍ତୁ। ତେଣୁକରି ଭତ୍ତା ଠାରୁ ଆରମ୍ଭ କରି ସାଧାରଣ ଜନତା, କିଏ ମେଡ଼ିକାଲ ଯାଇଛି, କିଏ ଥାନା କୋର୍ଟ କଚେରୀ, ସମସ୍ତ କଥା ବୁଝା ହେଇଛି। ଆମର ଯେଉଁ କରାଯାଇଛି ନେତୃତ୍ୱ, ସରପଞ୍ଚ ଦିଆହେଇଛି, ସମିତି ସଭ୍ୟ ଦିଆହେଇଛି, ସେମାନେ ବି ବୁଝୁଛନ୍ତି ଠିକ୍। ତେଣୁ କୌଣସି ଅସୁବିଧା ନାହିଁ। ସଞ୍ଜୟ ଦାସକୁ ଆମ ପଞ୍ଚାୟତ ବହୁ ସଂଖ୍ୟାରେ ଭୋଟ ଦେବୁ ବୋଲି ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ। କାରଣ ଏ ପଞ୍ଚାୟତର ଯାହା ହେଇଛି, ସବୁ ବିଜୁ ଜନତା ଦଳ ତରଫରୁ ହେଇଛି। ଆମେମାନଙ୍କର ନେତୃତ୍ୱ, ଆମେମାନେ ଗୁଣ୍ଡୁଚି ମୂଷା ଭଳି ଏ ପଞ୍ଚାୟତର ଉନ୍ନତି ପାଇଁ ଲାଗିଛୁ। ତେଣୁକରି ଆଗାମୀ ଦିନରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଆମେ ଶପଥ ନେଇଛୁ। ସଞ୍ଜୟ ଦାସକୁ ଆମେ ଭୋଟ ଦେବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଯେମିତି ତାଙ୍କର ଥିଲା ଯେଉଁ ଗାଁକୁ କାମ, ମାଆକୁ ସମ୍ମାନ, ସେଇ ହିସାବରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ବିଜୁ ଜନତା ଦଳ ଯେଉଁ ଇସ୍ତାହାର ପ୍ରକାଶ ପାଇଛି, ସେଇ ଇସ୍ତାହାରରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ପେନ୍ସନ୍ର ସୁବିଧା ରଖିଛନ୍ତି ଏବଂ ଯେଉଁ ମିଶନ ଶକ୍ତି ମାଆମାନଙ୍କୁ 10 ଲକ୍ଷ ଟଙ୍କାର ବିନା ସୁଧରେ ଯେଉଁ ଲୋନ୍ ଦିଆଯାଉଥିଲା, ତାକୁ ମଧ୍ୟ ବୃଦ୍ଧି କରିଛନ୍ତି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। 100 ୟୁନିଟ୍ର ବିଜୁଳି ମାଗଣା କରିଛନ୍ତି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ସୁନିଶ୍ଚିତ। ଏବଂ ବଡ଼ ଗ୍ରାମ ପଞ୍ଚାୟତରେ ଆଜି ଦେଖନ୍ତୁ, ହଜାରରୁ ଉର୍ଦ୍ଧ୍ୱ ଲୋକ ଏ ସଭାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଯାହା ଏଥିରୁ ଜଣାପଡ଼ୁଛି, ମହିଳାମାନେ ଏତେ ସଂଖ୍ୟାରେ ଯେଉଁ ଉପସ୍ଥିତ ଅଛନ୍ତି, ଏଥିରୁ ଜଣାପଡ଼ୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ଏବଂ ମୋତେ ମା ମାନେ, ମାଉସୀମାନେ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ ଏବଂ ବିଜୟର ମୁକୁଟ ପିନ୍ଧିବେ।